ପିଲାମାନେ ବର୍ତ୍ତମାନ ଆମେ କମ୍ପ୍ୟୁଟରର ଅନ୍ୟ କେତେକ ଅଂଶ ବିଷୟରେ ପଢ଼ିବା। ତୁମେ ଜାଣିଛ କମ୍ପ୍ୟୁଟରର ତା'ର ମୁଖ୍ୟ ଅଂଶ ହେଉଛି ମନିଟର, ସିପିୟୁ, କିବୋର୍ଡ଼, ମାଉସ୍। ଏହା ଛଡ଼ା କମ୍ପ୍ୟୁଟରରେ ଅନ୍ୟ କେତେକ ଜିନିଷ ମଧ୍ୟ ସଂଯୋଗ ହୋଇଥାଏ, ସେ ବିଷୟରେ ଜାଣିବା। ମନିଟର, କିବୋର୍ଡ଼, ସିପିୟୁ, ମାଉସ୍ ଏହି ଚାରୋଟି ମୁଖ୍ୟ ଅଂଶ ଛଡ଼ା କମ୍ପ୍ୟୁଟରର ଆହୁରି କେତେ ଗୁଡ଼ିଏ ଅଂଶ ବା ପାର୍ଟସ୍ ରହିଛି, ସେଗୁଡ଼ିକୁ ମଧ୍ୟ ଆବଶ୍ୟକ ସମୟରେ କମ୍ପ୍ୟୁଟରରେ ସଂଯୋଗ କରାଯାଏ, ଯେପରି ପ୍ରିଣ୍ଟର, ଜୟଷ୍ଟିକ୍, UPS, ୱେବ୍ କ୍ୟାମେରା, ମାଇକ୍ରୋଫୋନ୍, ହେଡ଼ଫୋନ୍। ତ ପ୍ରଥମେ ଆମେ ଜାଣିବା ପ୍ରିଣ୍ଟର ବିଷୟରେ। କେତେକ କମ୍ପ୍ୟୁଟରରେ ପ୍ରିଣ୍ଟର ସଂଯୋଗ ହୋଇଥାଏ। ଏହି ପ୍ରିଣ୍ଟର ସାହାଯ୍ୟରେ ଆମେ ଯେକୌଣସି ଲେଖା ବା ଛବି କୁ ପ୍ରିଣ୍ଟ କରିଥାଉ ବା ଛାପିଥାଉ। କମ୍ପ୍ୟୁଟରରେ ଭିନ୍ନ ଭିନ୍ନ ପ୍ରକାରର ପ୍ରିଣ୍ଟର ସଂଯୋଗ କରାଯାଇପାରେ। ପିଲାମାନେ ତୁମେ ସମସ୍ତେ ଜାଣିଛ ପ୍ରିଣ୍ଟର ଦ୍ୱାରା ଆମେ ଯେକୌଣସି ଲେଖା ବା ଛବିକୁ ଛାପି ପାରିଥାଉ। ଏବଂ ତୁମେ ପଢ଼ିଛ ଆଗରୁ ଯେ ପ୍ରିଣ୍ଟର ଦୁଇ ପ୍ରକାରର, କଲର୍ ପ୍ରିଣ୍ଟର ଏବଂ କଳାଧଳା ପ୍ରିଣ୍ଟର। ବର୍ତ୍ତମାନ ଜାଣିବା ଜୟଷ୍ଟିକ୍ ବିଷୟରେ। ଜୟଷ୍ଟିକ୍ କମ୍ପ୍ୟୁଟରର ଏକ ଯନ୍ତ୍ର ଯାହା ସାହାଯ୍ୟରେ ଅତି ସହଜରେ ଆମେ କମ୍ପ୍ୟୁଟରରେ ଗେମ୍ ଖେଳିପାରିଥାଉ। ଜୟଷ୍ଟିକ୍ରେ ଏକ ହ୍ୟାଣ୍ଡେଲ୍ ଲାଗିଥାଏ। ଏହା ସାହାଯ୍ୟରେ ଗେମ୍ରେ ବ୍ୟବହୃତ ହୋଇଥିବା ବାଇକ୍, ଉଡ଼ାଜାହାଜ, କାର୍ ଇତ୍ୟାଦିକୁ ଚାଳନ କରାଯାଏ। ଏହାର ମଧ୍ୟ ଏକ ବା ଏକାଧିକ ବଟନ୍ ଥାଏ। ତାହେଲେ ପିଲାମାନେ ଜୟଷ୍ଟିକ୍ ସାହାଯ୍ୟରେ ଆମେ କମ୍ପ୍ୟୁଟରରେ ଗେମ୍ ଖେଳିଥାଉ। ତାପରେ ଜାଣିବା ଆମେ UPS ବିଷୟରେ। UPSର ପୁରା ନାମ ହେଉଛି ଅନ୍ ଇଣ୍ଟରପ୍ଟେଡ଼୍ ପାୱାର ସପ୍ଲାଏ। ଏହା କମ୍ପ୍ୟୁଟରର ଏକ ବ୍ୟାଟେରୀ ଭଳିଆ କାମ କରେ। ଯେତେବେଳେ ହଠାତ୍ ବିଦ୍ୟୁତ୍ ଶକ୍ତି ଚାଲିଯାଏ, ସେତେବେଳେ କମ୍ପ୍ୟୁଟରକୁ କିଛି ସମୟ ଚାଲୁ ରଖିବା ପାଇଁ ଏହି UPSର ବ୍ୟବହାର କରାଯାଇଥାଏ। ତାପରେ ହେଲା ୱେବ୍ କ୍ୟାମେରା। ୱେବ୍ କ୍ୟାମେରା ଆମେ ସବୁଆଡ଼େ ଦେଖୁଛୁ ଆଜିକାଲି। ୱେବ୍ କ୍ୟାମେରା କମ୍ପ୍ୟୁଟରର ଏଭଳି ଏକ ଯନ୍ତ୍ର ଅଟେ ଯାହାକି ସମସ୍ତ ଗତିବିଧିକୁ ରେକର୍ଡ଼ କରିବା ସଙ୍ଗେ ସଙ୍ଗେ ଆମର ଫଟୋକୁ କମ୍ପ୍ୟୁଟରରେ ସଞ୍ଚୟ କରି ରଖିଥାଏ। ତାହେଲେ ଏହା ମଧ୍ୟ ଏକ କମ୍ପ୍ୟୁଟର ଯନ୍ତ୍ର ଯେଉଁଟା ଦରକାର ସମୟରେ ବ୍ୟବହାର କରାଯାଏ। ତାପରେ ହେଲା ମାଇକ୍ରୋଫୋନ୍। ମାଇକ୍ରୋଫୋନ୍ର ବ୍ୟବହାର ମଧ୍ୟ ଆମେ ଜାଣିଛୁ। ମାଇକ୍ରୋଫୋନ୍ ସାହାଯ୍ୟରେ ଆମେ ଶବ୍ଦକୁ ରେକର୍ଡ଼ କରିବା ସଙ୍ଗେ ସଙ୍ଗେ କମ୍ପ୍ୟୁଟରରେ ଶୁଣିପାରିଥାଉ। ଏହା ସାହାଯ୍ୟରେ କମ୍ପ୍ୟୁଟରରେ ଲୋକପ୍ରିୟ ପ୍ରୋଗ୍ରାମ୍ ଶୁଣିବା ସହିତ ଇଣ୍ଟରନେଟ୍ରେ ଆମେ ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା କରିପାରିଥାଉ। ତାପରେ ହେଲା ହେଡ଼ଫୋନ୍। କମ୍ପ୍ୟୁଟରରେ ହେଡ଼ଫୋନ୍ ଖଞ୍ଜା ଯାଇଥାଏ। ହେଡ଼ଫୋନ୍ ସାହାଯ୍ୟରେ ଆମେ କମ୍ପ୍ୟୁଟରରେ ଥିବା ଗୀତ ଶୁଣିପାରିଥାଉ। ମାଇକ୍ରୋଫୋନ୍ରେ ଆମେ ନିଜର ଶବ୍ଦ ରେକର୍ଡ଼ିଂ କଲାପରେ ହେଡ଼ଫୋନ୍ ସାହାଯ୍ୟରେ ତାହା ଶୁଣିପାରିଥାଉ। ତାହେଲେ ଏହିସବୁ ଯନ୍ତ୍ର ହେଉଛି କମ୍ପ୍ୟୁଟରର ଅନ୍ୟ କେତେକ ଅଂଶ ଯେଉଁଟା ଆମେ କମ୍ପ୍ୟୁଟରର ଦରକାର ସମୟରେ ବ୍ୟବହାର କରିଥାଉ।